ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି ଯେ କନଭିକ୍ସନ ରେଟ୍ ମାତ୍ର 5.7%। ଯଦି ଆପଣମାନେ ଏତେ ସମ୍ବେଦନଶୀଳ, ଯଦି ଗୃହ ବିଭାଗ ଏତେ ସମ୍ବେଦନଶୀଳ, ତାହେଲେ ଏତେ କମ୍ କାହିଁକି ହେଉଛି କନଭିକ୍ସନ ରେଟ୍? ଅପରାଧୀମାନେ ଖସି ଯାଉଛନ୍ତି, 95 ଜଣ ଅପରାଧୀ ଖସି ଯାଉଛନ୍ତି 100ରେ। ଇଏ ଆପଣଙ୍କର ପାରିବା ପଣିଆ ପୁଲିସ ବିଭାଗର? ଦୁର୍ଗାଶିଷ ବାବୁ ଟିକେ ଶୁଣନ୍ତୁ, ଆପଣ ବି ଜଣେ ଆଗଧାଡ଼ିର ସାମ୍ବାଦିକ, ମୁଁ ଆପଣଙ୍କୁ ସମ୍ମାନ ଦେଇ କହୁଛି ଗୋଟେ କଥା, ଏଇ ଯୋଉ କନଭିକ୍ସନ ଦାୟିତ୍ୱ ଏଇଟା କାହାର? ଏଟା ସରକାରଙ୍କର, ବିଚାର ବିଭାଗ ବ୍ୟବସ୍ଥା ସେଇଟା ପାଇଁ ରହିଛନ୍ତି, ବିଚାର ବିଭାଗ ବ୍ୟବସ୍ଥାରେ ସେ ଜିନିଷ ହଉଛି, ସରକାର କାହିଁ ଦାୟୀ କରୁଛନ୍ତି ବାବୁ ପ୍ଲିଜ? ଏବଂ ବିଚାର ବିଭାଗ ବ୍ୟବସ୍ଥା ଆପଣ ଜଣେ ଆଇନଜୀବୀ, ଟିକେ ଭ୍ରମିତ କରନ୍ତୁନି ଆଜ୍ଞା। ଚାଷୀ ଆଧାରରେ ତ ହବ, ସାକ୍ଷୀ ପ୍ରମାଣ ଆଧାରରେ ତ ହବ, ତା ମାନେ ଆପଣ କହୁଛନ୍ତି ରାଜ୍ୟରେ ବିଚାର ପଦ୍ଧତି, ବିଚାର ବିଭାଗୀୟ ପଦ୍ଧତି ଠିକ ନାହିଁ, ବିଚାରପତି ମାନେ ଠିକ ଦଉନାହାନ୍ତି, ତାହେଲେ ଆପଣ ଏହା କହୁଛନ୍ତି? ଇଏ ଆପଣଙ୍କ ଦଳର ଆଭିମୁଖ୍ୟ? ନାଇଁ ନାଇଁ, ମୁଁ ସେଟା କହୁନି। ତ ସେୟା କହିଲେ ଆପଣ ସେୟା କହିଲେ ଶୁଣନ୍ତୁ ମୋ କଥାକୁ ଆପଣ ଅନ୍ୟ ଆପଣ ନାଇଁ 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 ଶୁଣନ୍ତୁ ଆପଣ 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 ମତେ ଲଦି ଦଉଛନ୍ତି ସେ କଥା? ବିଲକୁଲ ନାଇଁ, ବିଲକୁଲ ମୁଁ ଲଦିନି। ସୁକ୍ତା ପ୍ରଦୀପ ଦେବତା, ଯୋଉ କଥା ପଙ୍କଜ ବାବୁ କହୁଛନ୍ତି, ଆଜ୍ଞା ଚାର୍ଜସିଟ କିଏ ଦବ? ଶୁଣନ୍ତୁ, ସାକ୍ଷୀ କିଏ ଆଣିବ? ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ଆଜ୍ଞା, ଆଜ୍ଞା ଟିକେ ଶୁଣ, ଯୋଉ କହିଲେ ବର୍ତ୍ତମାନ ପଙ୍କଜ ବାବୁ ଯେ ଅସାମାଜିକ ଲୋକ ହିଁ ଦାୟୀ, ନମ୍ବର ୱାନ। ନମ୍ବର ଟୁ, କୋର୍ଟ ଆଉ ଜଜ୍ ମାନେ ଦାୟୀ, ସେମାନେ କେସ୍କୁ ସ୍ପିଡ୍ଲି କରୁନାହାନ୍ତି, ତାହେଲେ ଓଡ଼ିଶା ପୋଲିସର କିଛି କାମ ନାହିଁ, ଓଡ଼ିଶା ସରକାରର କିଛି କାମ ନାହିଁ, ତାହେଲେ ଆପଣ ସରକାରରେ ଅଛନ୍ତି କାହିଁକି ସାର୍? ଆପଣ ସରକାର ରହିବା ଦରକାର କିଛି ନାହିଁ, ଏମିତି ଆମର ଓଡ଼ିଶା ଠିକ ଚାଲିଛି, ଆପଣ ମାନେ ନଥିଲେ ବେଟର ସରକାର ଚାଲିବ, କାହିଁକି ନା ଆପଣ ପୋଲିସକୁ ଦୋଷ ଦେଉନାହାନ୍ତି, ଆପଣ ଦୋଷ ଦେଉଛନ୍ତି କାହାକୁ? ଚୋରକୁ। ଆରେ ଚୋରର କାମ ହଉଛି ଚୋରି କରିବା, ଅସାମାଜିକ ଲୋକର କାମ ହଉଛି ସାମାଜିକ କାମ କରିବା, ତାଙ୍କୁ ଧରିବାର କାମ ହଉଛି, ତାଙ୍କୁ ଡରେଇବାର କାମ ହଉଛି ପୋଲିସର, ତାହେଲେ ଆପଣ ସେଟା କାହିଁ କରୁନାହାନ୍ତି? ଆପଣ ସୁକ୍ତ ନାହୁରୀ ନାୟକ, ସୁକ୍ତ ନାହୁରୀ ନାୟକ, ଯୋଉ କଥା ପଙ୍କଜ ବାବୁ କହୁଛନ୍ତି, ପୋଲିସର କିଛି ଭୂମିକା ନାହିଁ, ସରକାର ଦାୟୀ ନୁହନ୍ତି, ଦାୟୀ ବିଚାର ପଦ୍ଧତି, ପୋଲିସର ଭୂମିକା ନାହିଁ ବୋଲି ଆଜି ଗୋପାଳ ଦାସ ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଆଜି ହତ୍ୟା କଲେ, ବିଜୁ ଜନତା ଦଳର କୌଣସି ଲୋକ କି କୌଣସି ସରକାର ପୋଲିସକୁ ନିନ୍ଦା ଟିକେ କଲା ନାହିଁ, ଯେ ପୋଲିସ ହତ୍ୟା କଲା ବୋଲି କିଏ କିଏ ଜଣେ କହିଲେ, କିଏ ପୋଲିସକୁ ନିନ୍ଦା କରିଛନ୍ତି, କିଏ ପୋଲିସ ଯେଉଁ ହତ୍ୟା କଲା ପୋଲିସ ବିଭାଗ ଏଥିରେ ନିନ୍ଦା କଲେ ବୋଲି? ଆଜି କହୁଛନ୍ତି ପୋଲିସର ଦାୟିତ୍ୱ ନାହିଁ, ଗୃହ ବିଭାଗ କାହିଁକି କରାହେଇଛି? କାହିଁକି ମୋ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ରଖିଛନ୍ତି, ଦାୟିତ୍ୱ ରଖିଛନ୍ତି, କାହିଁକି ମୋ ଗୃହ ବିଭାଗର ମନ୍ତ୍ରୀ ରହିବେ, କାହିଁକି ଗୃହ ବିଭାଗ ଚଳେଇବେ? ଟିକେ ଶୁଣନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଆଜ୍ଞା, ଆଜି ଯୋଉ ଦିନ ଓଡ଼ିଶାରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କଲା, ଆଜି ସାରା ଭାରତବର୍ଷରେ ଓଡ଼ିଶାର ଛବି ଆଜି ଖରାପ ହେଇଛି, ସାରା ଭାରତବର୍ଷରେ ଯେଉଁ ଓଡ଼ିଶାକୁ ଲୋକ ଯେଉଁ ନଜର ଦେଖୁଥିଲେ, ଆଜି ଓଡ଼ିଶାରେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୋଲିସ ଗୁଳି କଲା, ସେଇଦିନ ସାରା ଭାରତବର୍ଷ ଓଡ଼ିଶାର ଛବି ଖରାପ ହେଲା। ଆଉ ଠିକ 2 ମାସ ପରେ ଠିକ ସେହିଭଳି ସେହି ଜାଗାରେ ଆଜି ତାହେଲେ ପୋଲିସ କେତେ ତତ୍ପର, ସେ ଜାଗାରେ କେତେ ପୋଲିସ ସକ୍ରିୟ ଅଛି? ଯଦି ପୋଲିସ ସକ୍ରିୟ ଥାଆନ୍ତା, ପୋଲିସ ତତ୍ପର ଥାଆନ୍ତା, ଆଜି ଆଉ ଗୋଟେ ଏଭଳି କାଣ୍ଡ କରିବା ପାଇଁ ଯେଉଁ ଅସାମାଜିକ କଥା କହୁଛନ୍ତି ପଙ୍କଜ ବାବୁ, ସ୍ୱର୍ଗର ସାହସ ହୁଅନ୍ତାନି।